ପିଲାମାନେ ଆଜି ଆମେ ଯେଉଁ ପାଠଟି ପଢ଼ିବାକୁ ଯାଉଛୁ ସେ କ୍ଲାସ୍ ପାଇଁ ତୁମମାନଙ୍କୁ ସ୍ୱାଗତ। ଏ କ୍ଲାସ୍ରେ ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ବୀଜଗଣିତ ଆମର ଚାଲୁଥିଲା ତାର ଅନୁଶୀଳନୀ 3F କରିବା। ଆମର ପୂର୍ବ କ୍ଲାସ୍ରେ ଆମେ ଏହାର ଯେଉଁ ଯୋଗ ବିୟୋଗ ହରଣ ଗୁଣନ ପ୍ରକ୍ରିୟା ତାହାକୁ ଆମେ ସବୁ କରିଥିଲେ। ଆଜି ଏଇ ଯେଉଁ ବୀଜଗାଣିତିକ ଅଭେଦ ଅଛି ତାର ପ୍ରୟୋଗରେ କିଛି ଗାଣିତିକ ସମାଧାନ ଆମେ କରିବା। ପିଲାମାନେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, କିଛି ବୀଜଗାଣିତିକ ପାଠ ମଧ୍ୟ ପଢ଼ିଥିଲେ, ସେଥିରେ ଆମେ ଜାଣିଥିଲେ ବର୍ଗ ନିର୍ଣ୍ଣୟ କରିବା ମଧ୍ୟ ଥିଲା। ଅବଶ୍ୟ ଏଇଟା 30% ଯେଉଁ ବାଦ ଦିଆ ହେଇଯାଇଥିଲା ସେଥିରେ କଟିଯାଇଥିଲା ସପ୍ତମରେ, କିନ୍ତୁ ବର୍ଗ ସବୁ ଥିଲା। ବର୍ଗକୁ ଆମେ କେମିତି ବୀଜଗାଣିତିକରେ ପ୍ରୟୋଗ କରିକି ବାହାର କରିବା, ଦେଖ ପିଲାଏ ଗୋଟେ ବର୍ଗ ସଂଖ୍ୟା ମାନେ ଆମେ ଜାଣିଛେ, ଉଦାହରଣ ହେଉଛି ଧର 5ର ବର୍ଗ, ଅର୍ଥ ଆମେ ଜାଣୁଛେ 5×5। 5ଟିକୁ 2 ଥର ଗୁଣିଦେଲେ ତାର ବର୍ଗ ନିର୍ଣ୍ଣୟ ତେଣୁ ଏଠି ଯେଉଁ ସେ ଏ ପ୍ଲସ୍ ବି ନା ବର୍ଗ ସେଇଭଳି ମୁଁ କରିପାରିବି ଏ ପ୍ଲସ୍ ବି ଇଣ୍ଟୁ ଏ ପ୍ଲସ୍ ଏ ବର୍ଗଟାକୁ ସଂଜ୍ଞା କୁହାଯାଇଥିଲା। ସଂଜ୍ଞା କହୁଛି ଯେ ଗୋଟିଏ ସଂଖ୍ୟାର ବର୍ଗ ମାନେ ତାକୁ ଆମେ 2 ଥର ଗୁଣି ପାରିବା। ବୋଲେ ଦେଖ ଏଇ ଯେଉଁ ଗୁଣନଟିକୁ ଆସିଲା ଆମର ତାକୁ ଆମେ ଗୁଣନ କରିବା ଏ ଇଣ୍ଟୁ ଏଇ ଗୋଟିକ ଆମର ସେ ଦୁଇଟା ଆଗରେ ଗୁଣିବା ଏ ପ୍ଲସ୍ ବି ପ୍ଲସ୍ ବି ଇଣ୍ଟୁ ଏ ପ୍ଲସ୍ ସେ ଗୁଣିଲେ କେତେ ହବ ଏଇଟାକୁ ଆଧାରେ ଗୁଣିବା ଏଇଟାକୁ ଆଧାରେ ଏଇଟାକୁ ଆଧାରେ ଗୁଣିବା ଏଇଟାକୁ ଆଧାରେ ଗୁଣିବା ଏଇଟା ହଉଛି ବଣ୍ଟନ ନିୟମ କାହାର ଗୁଣନର ହେଲା ଗୁଣନର ବଣ୍ଟନ ନିୟମ ପ୍ରୟୋଗ ହେଲା। ଏଇ ଯେଉଁ ବଣ୍ଟନ ନିୟମ ଗୁଣନରେ ଅଛି ଗୁଣନ ବଣ୍ଟନ ନିୟମ ପ୍ରୟୋଗ ତା ଧିଏ ଦେଖ କେମିତି ଗୁଣିକି ଲେଖୁଛି ଏ ସ୍କୋୟାର ପ୍ଲସ୍ ଏ ବି ପ୍ଲସ୍ ବି ଏ ପ୍ଲସ୍ ବି ର ସ୍କୋୟାର ଏଇଟା ହେଉଛି ବଣ୍ଟନ ଗୁଣନର ବଣ୍ଟନ ତେଣୁ ଏ ସ୍କୋୟାର ପ୍ଲସ୍ ଏ ବି ପ୍ଲସ୍ ଏଇ ଯେଉଁ ବି ଏ କୁ ଗୁଣନର କ୍ରମ ବି ନୁହେଁ 5କୁ 4ରେ ଗୁଣିବା ଯାହା 4କୁ 5ରେ ଗୁଣିବା ସେ ଏଇଟା କୁହନ୍ତି ଗୁଣନର କ୍ରମ ବିନିମୟ ତେଣୁ ଏଠି ବିଏଟା ମୁଁ ଏ ବି କରିଦେଲି ପ୍ଲସ୍ ବି ର ସ୍କୋୟାର ତେଣୁ ଆମର କେତେ ଆସିଲା ଏ ସ୍କୋୟାର ପ୍ଲସ୍ 2ab ପ୍ଲସ୍ ବି ସ୍କୋୟାର ତେଣୁ ଆମେ ଜାଣିଲେ ଏ ପ୍ଲସ୍ ବି ର ବର୍ଗ କେତେ ଆସୁଛି ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ 2 ତେଣୁ ଏଇ ଗୋଟାକର ଏଇଟା ତାର ଅଭେଦ ବା ତା ସୂତ୍ରଟା ଅଭେଦ ମାନେ ଉଭୟ ପାର୍ଶ୍ୱଟା ସମାନ ଥିବ ତାକୁ ଅଭେଦ କୁହାଯାଏ। ଏ ଅଭେଦରେ ଏଇଟାର ମୂଲ୍ୟଟା ଆମର ବାହାରିଲା ଏହାକୁ ନେଇକି ଆମେ କେମିତି ଆଜି ଗଣିତରେ ପ୍ରୟୋଗ କରିବା ଜାଣିବା। ଆଜି ପ୍ରଥମେ ଏଇଟା ଏକ ବଡ଼ ଚାପ୍ଟର, ଆଜି ଏଇ ସୂତ୍ର ଗୁଡ଼ିକର ବ୍ୟାଖ୍ୟା କରୁଛି, ନେକ୍ସଟ କ୍ଲାସ୍ରେ ମୁଁ ଏହାର ପ୍ରୟୋଗ ଗୁଡ଼ିକ ବୁଝେ। ତେଣୁ ପିଲା ଏଥିରୁ ଆମେ ଜାଣିଲେ ଏଥିରେ ବହୁତ ସୂତ୍ର ଅଛି ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେ କି ଏ ସ୍କୋୟାର ପ୍ଲସ୍ 2ab ପ୍ଲସ୍ ବି ର ହେଲା। ସେହିଭଳି ଯେମିତି ଏ ସୂତ୍ର ଗୁଡ଼ିକ ବାହାରିଛି ସେହିଭଳି ଆଉ କେତେଗୁଡ଼ିଏ ସୂତ୍ର ଆଜି ମୁଁ ଲେଖିଦେଉଛି, ଆକୁ ଟିପି ରଖ, ବହୁତ ଆକୁ ବସିକି ମନେ ରଖିବ, ବୁଝିବ କେମିତି କ'ଣ ଏ ସୂତ୍ରଟି ଯେମିତି ବାହାର କଲି ତାର କେମିତି ବାହାର କରୁଛି ଆର ପ୍ରମାଣ ବି ଆସିପାରେ। ଏ ସୂତ୍ରର ପ୍ରମାଣ କର ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେ କି ଏ ସ୍କୋୟାର ପ୍ଲସ୍ 2ab ପ୍ଲସ୍ ବି ହେଲା। ଏଇଟା ପରେ ସେଇଭଳି ଆମେ ଜାଣିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମଧ୍ୟ ସେଇଭଳି ଏ ସ୍କୋୟାର ମାଇନସ୍ 2ab ପ୍ଲସ୍ ବି ର ସ୍କୋୟାର ହେଲା। ସେଇଭଳି ଇଏ ଗୋଟେ ପ୍ରଥମ ସୂତ୍ରଟି ଗୋଟେ ଲେଖିବ, ଏଇଟା ଦ୍ୱିତୀୟ ସୂତ୍ର ରହିଲା। ତୃତୀୟ ସୂତ୍ର ଆମେ ଲେଖିଲେ କ'ଣ ନା ଏ ର ସ୍କୋୟାର ମାଇନସ୍ ବି ର ସେଇଠି କ'ଣ ଆସିଲା ନା ଏ ପ୍ଲସ୍ ବି
ଆଜି ସୂତ୍ର ଗୁଡିକ ଲେଖି ରଖୁଛି ବାୟୁଗୁଡ଼ାକ ଅଭେଦ ରୂପେ ଗୋଟେ ଉଭୟ କାଶ ସମାନ ଆକୁ ଲେଖି ରଖୁ କିଛି ପ୍ରୟୋଗ କରିବା ତାପରେ ଆସିଲା ଗୋଟେ ଦେଖ ଏକ୍ସ ପ୍ଲସ୍ ଏ କୁ ଯେତେବେଳେ ଆମେ ଏକ୍ସ ପ୍ଲସ୍ ବି ରେ ଗୁଣିବା ସୂତ୍ର କହୁଛି ଏକ୍ସ ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବି ଏକ୍ସ ପ୍ଲସ୍ ଏ ବି ହେଲା ଏଇଟା ହେଉଛି ପିଲାଏ ମୁଖ୍ୟ ସୂତ୍ର ଆକୁ ନେଇକି ଅସଂଖ୍ୟ ସୂତ୍ର ବାହାରିଛି କ'ଣ ନା ଏଇଟାର ମୂଲ୍ୟ ମାଇନସ୍ ଏଇଟାର ମୂଲ୍ୟ ମାଇନସ୍ ମାଇନସ୍ ଏକ୍ସ ପ୍ଲସ୍ ମାଇନସ୍ ଏ ଇଣ୍ଟୁ ଏକ୍ସ ପ୍ଲସ୍ ମାଇନସ୍ ତାର ଅର୍ଥ ଏଠି ପ୍ଲସ୍ ବେଳେ ମାଇନସ୍ ବେଳେ ତାହେଲେ ସୂତ୍ର ଗୁଡ଼ିକ ସବୁ ଭିନ୍ନ ଭିନ୍ନ ଆସିବ ଯୋଉଠି ପ୍ଲସ୍ ଥିବ ଗୋଟିଏ ଉଦାହରଣ ଦେଇକି ମୁଁ ବୁଝେଇ ଦେଉଛି ମାଇନସ୍ ନେଇକି ଦେଖ ଧର ଅଛି ଏକ୍ସ ମାଇନସ୍ ଏ ଇଣ୍ଟୁ ଏକ୍ସ ପ୍ଲସ୍ ଏ ସୂତ୍ରଟି କ'ଣ ତେଣୁ ଏ ସୂତ୍ର ହେଲା ଏକ୍ସ ପ୍ଲସ୍ ମାଇନସ୍ ଏ ପ୍ଲସ୍ ବି ଇଣ୍ଟୁ ଏକ୍ସ ପ୍ଲସ୍ ମାଇନସ୍ ଏ ଇଣ୍ଟୁ ବି ଏଇଭଳି ଯଦି ଏ ର ମୂଲ୍ୟ ମାଇନସ୍ ଥିବ ମାଇନସ୍ ବସେଇବ ବି ର ମୂଲ୍ୟ ମାଇନସ୍ ଥିବ ମାଇନସ୍ ବସେଇବ ଯଦି ଉଭୟ ଏ ଆଉ ବି ଉଭୟଙ୍କର ମୂଲ୍ୟ ମାଇନସ୍ ଥିବ ଦୁଇଟା ତେଣୁ ଫାଇନାଲି ଆମ ସୂତ୍ରଟି କେତେ ବାହାରିବ ଏକ୍ସ ପ୍ଲସ୍ ଏଇଟା ହେଉଛି ମାଇନସ୍ ଏ ମାଇନସ୍ ବି ଇଣ୍ଟୁ ଏକ୍ସ ମାଇନସ୍ ଏ ତେଣୁ ଏଇଟା ହେଲା ତାର ଫାଇନାଲ୍ ସୂତ୍ର ଯେତେବେଳେ ଏଇଟା ମାଇନସ୍ ଏଇଟା ମାଇନସ୍ ବେଳେ କି ଉଭୟଟା ମାଇନସ୍ ବେଳେ ତେଣୁ ଏଇ ମୁଖ୍ୟ ସୂତ୍ରରେ ତମେ ପ୍ରୟୋଗ କରିକି ବାକି ଏଇଟା ଜାଣିପାରିବ ତେଣୁ ଏଇଟାରେ ଆମର ଜାଣିଲି ସୂତ୍ର ଆଉ କ'ଣ ସୂତ୍ର ଅଛି ତାପରେ ଆସିଲା ଏ ପ୍ଲସ୍ ବି ପ୍ଲସ୍ ସି ର ସେମିତି ଏ ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର ପ୍ଲସ୍ ଟୁ ଏ ବି ପ୍ଲସ୍ ଟୁ ବି ସି ପ୍ଲସ୍ ଟୁ ସି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ଯେମିତି ଆ ପୂର୍ବରେ ସୂତ୍ରରେ କହିଥିଲି ଏଠି ଯଦି ପ୍ଲସ୍ ମାଇନସ୍ ଥିବ କେମିତି କରିବ ତାମାନେ ପ୍ଲସ୍ ଅର୍ ମାଇନସ୍ ବି ପ୍ଲସ୍ ଅର୍ ମାଇନସ୍ ସି ନେଇକି ଯେତେବେଳେ କହୁଥିବ ଆକୁ ମଧ୍ୟ ସୂତ୍ର ଇଏ ପାର୍ଥକ୍ୟ ଆସେ ଗୋଟିଏ ଉଦାହରଣ ଦେଇକି ବୁଝେଇ ଦେଉଛି ବାକିଟା ତମେ ସୂତ୍ର ଗୁଡ଼ିକ ବାହାର କରିପାରିବ ଆଚ୍ଛା ପିଲା ଦେଖ ଗୋଟେ ସଂକ୍ଷିପ୍ତରେ ସର୍ଟରେ ମନେ ରଖିବାକୁ ସୂକ୍ଷ୍ମ ଉପାୟରେ ଗୋଟେ କହିଦେଉଛି ଧର ଅଛି ଏ ମାଇନସ୍ ବି ପ୍ଲସ୍ ର କିମ୍ବା ଅଛି ଏ ପ୍ଲସ୍ ବି ମାଇନସ୍ ର କିମ୍ବା ଅଛି ଏ ମାଇନସ୍ ବି ମାଇନସ୍ ସି ର କେମିତି ଆମେ ମନେ ରଖିବା ଏତେ ଗୁଡ଼ାଏ ସୂତ୍ର କେମିତି ମନେ ଏଇ ଗୋଟିକ ମନେ ରଖିଦେଲେ ଉପରେ ତଳ ଗୁଡ଼ିକ କେମିତି ହବ ଏଇ ଯୋଉ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ସି ସ୍କୋୟାର ଏ ଉଭୟରେ ପ୍ରଥମ ଅପେକ୍ଷା ସବୁଥିରେ ପ୍ଲସ୍ ହୁଏ କେମିତି ନା ଏଇଟା ହେବ ହବ ତିନିଟା ଅଙ୍କରେ ଏ ପ୍ଲସ୍ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ସି ସ୍କୋୟାରଟା ପ୍ଲସ୍ ଆସିବ ବାକିଟାରେ ମନେ ରଖ ସଂକ୍ଷିପ୍ତରେ ଯେତେବେଳେ ଦୁଇ ଜାଗାରେ ଅଛି ପ୍ରଥମ ଦ୍ୱିତୀୟ ପ୍ରଥମ ଜାଗାରେ ମାଇନସ୍ ଅଛି ଏଠି ଦ୍ୱିତୀୟ ଜାଗାରେ ମାଇନସ୍ ଅଛି ଏଠି ଉଭୟ ମାଇନସ୍ ଅଛି ଯେତେବେଳେ ପ୍ରଥମ ଦୁଇଟି ପଦ ମଧ୍ୟରେ ମାଇନସ୍ ଥାଏ ଆର ପ୍ରଥମ ଦୁଇଟା ଟୁ ଏବିଟା ମାଇନସ୍ ହୁଏ ଟୁ ଏବି ଆଉ ଟୁ ବି ସି ମାଇନସ୍ ହୁଏ ଲାଷ୍ଟଟା ପ୍ଲସ୍ ହୁଏ ପ୍ରଥମ ଦୁଇଟା ଆଙ୍କ ମାଇନସ୍ ଶେଷଟା ମାଇନସ୍ ଥିଲା ବେଳେ ଶେଷ ପ୍ରଥମଟା ପ୍ଲସ୍ ହେଇଯିବ ଶେଷ ଦୁଇଟା ଆଙ୍କ ମାଇନସ୍ ହେଇଯିବ ଆଉ ଉଭୟଟା ଯେତେବେଳେ ମାଇନସ୍ ରହେ କ'ଣ ହବ ନା ମଝିଟା କ'ଣ ହେଇଯିବ ନା ମଝିଟା ପ୍ଲସ୍ ହେଇଯିବ ଏବଂ ଶେଷ ଦୁଇଟା ମାଇନସ୍ ହେଇଯିବ ତେଣୁ ଏଇଭଳି ତମେ ସଂକ୍ଷିପ୍ତରେ ଆର କେଉଁଠି ପ୍ରଥମ ଦୁଇଟା କାହାର ମାଇନସ୍ ହୁଏ କାହାର ଶେଷ ଦୁଇଟା ମାଇନସ୍ ହୁଏ କାହାର ମଝି ତା ପ୍ଲସ୍ ହୁଏ ଆଉ ପ୍ରଥମ ଶେଷଟା ମାଇନସ୍ ହୁଏ ଏମିତି କରିପାରିବ ହେଲା ଆଚ୍ଛା ଆଉ ଦେଖିବା ଏ ଚାପ୍ଟରରେ ବହୁ ସୂତ୍ର ଅଛି ତ
तमा बॉडी किछि प्रयोग देइ जे आछि नै क्लासिकल बॉडी को त बाकी सूत्र उनी को उनी को देखि दउ छी जानि ल ओटा आसीबो ए प्लस बी न होल के जे कि एडा हबो ए क्यू प्लस 3 ए स्क्वायर बी प्लस 3 ए बी स्क्वायर प्लस बी आपने जे हमें सजाड़ी दबा ए क्यू प्लस बी क्यू प्लस 3 ए स्क्वायर बी प्लस 3 ए पुनश्च कोण हे करबो ना ए क्यू प्लस बी क्यू प्लस बी ए बी कॉमन ले लेंगे ठीक है सुनो हला एटा होची a प्लस b रा होल सेम वे a माइनस b रा होल चलो a क्यू माइनस b क्यू माइनस 3ab इक्वल सदरा ए कथे फाइनल हला चलो ए परे एई वाले अनेक सूत्र आछि तार पर आछि एगुडी को अतिरिक्त सूत्र अष्टम श्रेणी रे आछि दरकार भी नै परिबो नवम श्रेणी के दरकार आसीबो तले एई सूत्र उनी को तमे अतिरिक्त जतिक ऊपर पठा बुझे सेगुडी का तुम्हार विषयगत ऊपर अच्छे एगुडी का अतिरिक्त राशि पूरे कथा जानि थी ए क्यू प्लस बी क्यू आर दीटा सूत्र अच्छे उत्पादक विश्लेषण पाइन के सूत्र एटा एवं मूल्य मान निर्धारण करया पाई आउ दा छोदे ए प्लस बी रो होल क्यू माइनस 3ab यदि जांच तो बहुत व्यवहार हुए इस सूत्र गुण लिया को बाहर करिया को उत्पादक विश्लेषण करिया को लसा को संतुलन करिया को ए गुडा भी आवश्यक रहित है ता पर आगे दिबा ते बोले ए क्यू माइनस बी ए माइनस बी इनटू ए स्क्वायर प्लस ए बी प्लस आ तार सेकंड सूत्र दिया छला ए माइनस बी रो होल क्यू प्लस 3ab इनटू माइनस है ना तनो ए सूत्र भी को बेस्ट है आप पर आउट ए सूत्र अछि देखो आउ जब न सही अतिरिक्त राशि के सूत्र अछि ए स्क्वायर प्लस बी स्क्वायर एटा मध्ये वाला सूत्र अछि एटा अछि ए प्लस बी रो होल स्क्वायर माइनस बा अब उड़ा चीं ए माइनस बी रो होल स्क्वायर प्लस टू ए है ना इटा हो चीं ए स्क्वायर प्लस बी स्क्वायर है इटा प्लेज तो फोर ए बी जो उड़े सूत्र ये जो फोर ए बी ये बी प्लेज ये तो मु छाड़ी दे दी ले उड़ा की तो है तमर ए बर्स ऑफ जो उड़े तो मार्केट बुझे तो चीं तमर पक्के में जो उड़ा बुझे इटा सेकंड इटा थर्ड प्रथम लग दे ए बी का कार्य सो फोर ए बी फोर ए बी हो जी ए प्लस बी रा होल स्क्वायर माइनस ए माइनस बी रा बस अभी तो हमने दी ए बी चाहिए का ये उड़ा सूत्र ए बी का उड़ा सूत्र ए प्लस बी बाई टू रा स्क्वायर माइनस ए माइनस बी बाई टू रा स्क्वायर चलो इडा फोर ए बी रा और ए बी रा मतलब सूत्र तापर पिला से 2 इनटू ए स्क्वायर प्लस एदि दिना तो मन रखियो प्रथमे अष्टम श्रेणी का अंतर एडा सिब ए प्लस बी रो होल स्क्वायर प्लस ए माइनस बी रो होल स्क्वायर एनो ए जो सूत्र उठी का तुम्हें पाएगा ए सूत्र का में प्रयोग करी की आरो अ हमर जो अछि अनुश्रेणी थी है ताको हमें समाधान करिबा नेक्स्ट क्लास रे हमें अपु किभली प्रयोग होची विभिन्न सूत्र गोटी गोटी हम एक नंबर प्रारंभ करिबा तापर हमें उ सकिला तेनो तमे नेक्स्ट क्लास जो हमें आरंभ करिबा तमे सूत्र उडी को बसी की मन रखि दिबो जा पळे मु ब्लैक बोर्ड जे तळे बुझैबी तमको अपेक्षा सरल हो बा सहज हो बा बुझि आजिर क्लास को एड रखु छी तमे ए सूत्र उडी को एसडब्ल्यू तमको ए सूत्र उडी को बसी आ देले नेक्स्ट क्लास रे मु तमको